ଆଉ ଗୋଟେ ପ୍ରଶ୍ନ ରହିବ ଯେ ଆମେ କିଛିଦିନ ପୂର୍ବରୁ ପାଣି ବିଷୟରେ କଥା ହଉଥିଲେ ଯେ କେତେ ଥର ମୁହଁ ଧୋଇବେ ପାଣିର ୟୁଜ୍ କରିକି ସାର୍ କେତେ ପାଣି ପିଇବା ଦରକାର ମାନେ ସୁନ୍ଦର ତ୍ୱଚା ପାଇଁ ବଡିକୁ ଡିହାଇଡ୍ରେଟ୍ ରଖିବା ପାଇଁ ପାଣିର ବଡ଼ ଭୂମିକା ରହୁଛି କେତେ ପାଣି ପିଇବା ଦରକାର ପର ଡେ ଯେତେ ଶୋଷ ଲାଗୁଛି ଆପଣ ସେତେ ପାଣି ପିଅନ୍ତୁ ସଫିସିଏଣ୍ଟ ଆପଣ ମାନେ ମୋତେ ଯଦି ବେଶୀ ଶୋଷ ଲାଗୁଛି ତାହେଲେ ମୋତେ ପାଣି ବେଶୀ ରିକ୍ୱାର୍ ଅଛି ତ ଆରାଉଣ୍ଡ ଆମେ 2-3 liters ଗୋଟେ ରେଞ୍ଜ ଥାଏ ଯାହାର କିଡ଼ନୀ ଡିଜିଜ୍ ସେ କମ୍ ପିଇବ ଯାହାର ହାର୍ଟ ଡିଜିଜ୍ ଅଛି ସେ କମ୍ ପିଇବ ବଟ୍ ନେଚୁରାଲ ପାଇଁ ଆପଣ ଯେତେ ଶୋଷ ଲାଗୁଛି ସେତେ ପିଅନ୍ତୁ ତାଠୁ ବେଶୀ ପିଇବା ଦରକାର ନାହିଁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ